ଚାନ୍ଦୋଳ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କେନ୍ଦ୍ରାପଡ଼ା ସଦର ଥାନା ତଥା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଭବାନୀପୁର ପଞ୍ଚାୟତ ଅଞ୍ଚଳର ଜଣେ ନିଖୋଜ ନାବାଳିକାକୁ 12 ଘଣ୍ଟା ମଧ୍ୟରେ ଉଦ୍ଧାର କରିବାରେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ଆଉ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସୂଚନା ଥାଉ କି, ଶନିବାର ସକାଳେ ନାବାଳିକା ଜଣକ ବଜାରକୁ ଯାଇ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ବହୁ ବ୍ୟସ୍ତ ହୋଇ ବହୁ ଖୋଜାଖୋଜି ମଧ୍ୟ କରିଥିଲେ, ହେଲେ କିଛି ଲାଭ ହୋଇନଥିଲା। ତାଙ୍କ ଝିଅଙ୍କର କୌଣସି ପତ୍ତା ମଧ୍ୟ ପାଇନଥିଲେ। ପରେ ରାତି 11ଟାରେ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଏତଲା ଗ୍ରହଣ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ରାତିରେ ସଙ୍ଗେ ସଙ୍ଗେ ଶ୍ରୀ ପାଣିଗ୍ରାହୀ, ତାଙ୍କ ସହଯୋଗୀ ସୁଶୀଲ କୁମାର ରାଉତ, ମହିଳା କନେଷ୍ଟବଳ ମମତା ମିଶ୍ର, ସାଇବର ଡିପାର୍ଟମେଣ୍ଟ ଅଭିଜିତ ଦାସଙ୍କ ସହଯୋଗରେ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ନାବାଳିକାର ମୋବାଇଲ ଟ୍ରାକିଂ କରି କେନ୍ଦୁଝର ଜିଲ୍ଲାର ସୋସୋ ଥାନା ଅଧୀନ ଏକ ଜଙ୍ଗଲୀ ବସ୍ତି ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲେ ଏବଂ ସଫଳ ମଧ୍ୟ ହୋଇ ହେବାରେ ଦେଖିବାକୁ ମିଳିଛି। କାରଣ ସେଠାରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ରବିବାର କେନ୍ଦ୍ରାପଡ଼ା ସ୍ଥିତ ରେସ୍ରେ ଛାଡ଼ିଥିବା ଫାଣ୍ଡି ଅଧିକାରୀ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି ଯେ, ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଥାନାରେ କେସ୍ ନମ୍ବର 533/21ରେ ଏକ ମାମଲା ରୁଜୁ କରାଯାଇ ଅଧିକରୁ ଅଧିକ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ପରବର୍ତ୍ତୀ ସମୟରେ ତଦନ୍ତ ଆଧାରରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଶ୍ଚିତ ଭାବେ ଗ୍ରହଣ କରାଯିବ। ଗତ 25 ସେପ୍ଟେମ୍ବର 2021 ତାରିଖ ସନ୍ଧ୍ୟା 8ଟା ସମୟରେ ଆମର ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ପଡ଼ା ଜୟପୁର ଗ୍ରାମର ଜଣେ ବ୍ୟକ୍ତି ମୋ ପାଖକୁ ଆସିଥିଲେ ଏବଂ ସେ ବହୁତ ବ୍ୟସ୍ତତା ଭିତରେ ଆସି ଏକ ରିପୋର୍ଟ ଦେଇଥିଲେ, ଯାହା ରିପୋର୍ଟରେ ସେ ଲେଖିଥିଲେ, ତାଙ୍କର ନାବାଳିକା ଝିଅ, ଯାହାର ବୟସ 12 ବର୍ଷରୁ କମ୍, ସେ ଏଠି ସକାଳ 10ଟା ସମୟରେ ଘରୁ କାହାକୁ ନ ଜଣେଇ ସେ ଅଟା କଳକୁ ଅଟା ପେଷେଇବା ବାହାନା କରିକି ସେ ଆଉ ଘରକୁ ଯେହେତୁ ଫେରିଲା ନାହିଁ, ଏମାନେ ବହୁତ ଖୋଜାଖୋଜି ପରେ ଏବଂ ତାଙ୍କର ବନ୍ଧୁବାନ୍ଧବ, ପରିବାର ବର୍ଗ ସମସ୍ତଙ୍କୁ କଣ୍ଟାକ୍ଟ କଲା ପରେ ନିରାଶ ହୋଇ ସେ ଫାଣ୍ଡିକୁ ରାତି 8ଟାରେ ଆସିଥିଲେ। ଯାହାଫଳରେ ମ୍ୟାଟରଟା ବହୁତ ସଙ୍ଗୀନ ଥିଲା। ଯେହେତୁ ଛୋଟ ଝିଅ, ଯାହାର ବୟସ 12 ବର୍ଷରୁ କମ୍, ତାକୁ ଆମେ ଆଖି ଆଗରେ ରଖି ଆମେ ସେ କେସ୍ଟାକୁ ତୁରନ୍ତ ରେଜିଷ୍ଟ୍ରେସନ କରିଥିଲୁ ଏବଂ ସେ କେସ୍ ସଦର, କେନ୍ଦ୍ରାପଡ଼ା ସଦର PS case number 533 dated 25/09/2021 under section